ଶେଷ ହୋଇଯାଇଛି ଭୁବନେଶ୍ୱରର ସବୁଠାରୁ ବଡ଼ ମେଳା ତୋଷାଳି ମେଳା 2019। 13 ଦିନ ଧରି ଚାଲିଥିବା ଏ ମେଳାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଆଉ ମେଳାରେ ଷ୍ଟଲ୍ ଖୋଲିଥିବା ବ୍ୟବସାୟୀମାନଙ୍କର ଭଲ ବେପାର ମଧ୍ୟ ହୋଇଥିଲା। ଏହି ତୋଷାଳି ମେଳା 2019ରେ ଭଲ ବେପାର ହୋଇଥିଲା ହସ୍ତଶିଳ୍ପ ଆଉ ହସ୍ତତନ୍ତ ବେପାରୀମାନଙ୍କର। ପ୍ରତିଦିନ ଏ ମେଳାକୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ବୁଲାବୁଲି କରିବା ସହିତ ନିଜ ଘର ପାଇଁ କିଛି ଜିନିଷ କିଣାକିଣି ମଧ୍ୟ କରି ନେଉଥିଲେ। ଚଳିତ ବର୍ଷ ଏହି ମେଳାରେ କେବଳ ହସ୍ତଶିଳ୍ପ ବ୍ୟବସାୟୀମାନେ ପ୍ରାୟ 10 କୋଟି ଟଙ୍କା ବେପାର କରିଛନ୍ତି, ଆଉ ହସ୍ତତନ୍ତ ବ୍ୟବସାୟୀମାନେ ପ୍ରାୟ 8 କୋଟି ଟଙ୍କା ବ୍ୟବସାୟ କରିଛନ୍ତି। ତା ସାଙ୍ଗକୁ ଫୁଡ଼ କୋର୍ଟରେ ବ୍ୟବସାୟ ମଧ୍ୟ ବହୁତ ଭଲ ହୋଇଛି। 13 ଦିନ ଧରି ଚାଲିଥିବା ଏହି ମେଳାରେ ଫୁଡ଼ କୋର୍ଟର ବେପାର ହୋଇଛି 3 କୋଟିରୁ ଅଧିକା। ଲୋକମାନେ କିଣାକିଣି କରିବା ସହିତ ଏଠାରେ ମିଳୁଥିବା ବିଭିନ୍ନ ପ୍ରକାରର ଖାଦ୍ୟକୁ ମଧ୍ୟ ପସନ୍ଦ କରିଥିଲେ। କୁହାଯାଉଛି କି ଏ ବର୍ଷର ତୋଷାଳି ମେଳାରେ ଭଲ ଭିଡ଼ ହୋଇଥିବାରୁ ବ୍ୟବସାୟ ମଧ୍ୟ ବହୁତ ଭଲ ହୋଇଛି। କହିବାକୁ ଗଲେ ଏ ବର୍ଷର ଟୋଟାଲ ବେପାର ପ୍ରାୟ 22ରୁ 24 କୋଟି ଟଙ୍କାର ହୋଇଛି। ତାହେଲେ ଏ ବର୍ଷର ତୋଷାଳି ମେଳାରେ ବୁଲିବାକୁ ଆସିଥିବା ଲୋକମାନେ ବି ଖୁସି, ଆଉ ଷ୍ଟଲ୍ ପକାଇଥିବା ବ୍ୟବସାୟୀମାନେ ମଧ୍ୟ ଖୁସି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।